আজি সারা দেশ বীরত্বর গাথা গাউছি বীরত্বর কথা মনে পকাউছি যেহেতু আজি সুভাষ বোসকর বি জন্মজয়ন্তী রয়েছে ইয়া সহ বীর সুরেন্দ্র সাইঙ্কর বি জন্মজয়ন্তী রয়েছে 215তম জন্মজয়ন্তীকে খুব আনন্দ ও উৎসাহ সহ ও লোকে তাঁর যে গাথা রয়েছে যে অঞ্চল বোঝি যে অবদান রয়েছে সেসব কথা মনে পকাউছি মু সিধাসলখ আপনার চিত্র দেখা চাইবি দেখুন কিভাবে ভাবে যে খিণ্ডার যে তাঁর যে জন্মমাটি অীর সুরেন্দ্র সাইঙ্কর তাঁর সেইটিকি বিভিন্ন যে স্থানীয় যে অনেক নেতা মন্ত্রী সমস্ত আসবে ଏହା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗସ୍ତ ମଧ୍ୟ ରହିଛି ଏଠାରେ ସେ ଗୋଟେ ପଦଯାତ୍ରା ମଧ୍ୟ କରିବେ ଏହା ସହିତ ଜନ୍ମମାଟି ଯେଉଁ ରହିଛନ୍ତି ବୀର ସୁରେନ୍ଦ୍ର ସାଏଙ୍କ ଯେଉଁ ମୂର୍ତ୍ତି ରହିଛି ସେଠାରେ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ହୋଇଛି ଯେହେତୁ କିଛି ସମୟ ବିଳମ୍ବ ହେବାର ସମ୍ଭାବନା ଦେଖାଯାଉଛି ଯେ କି ଝାରସୁଡ଼ା ଏୟାରପୋର୍ଟକୁ ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ନାହାନ୍ତି ଯାହା ଆମ ପାଖରେ ସୂଚନା ଆସୁଛି କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଖାପାଖି 11:20 ସମୟରେ ଝାରସୁଡ଼ା ବିମାନ ବନ୍ଦରକୁ ପହଞ୍ଚିବେ ଓ ଏଠାକୁ ତାପରେ ସେଠାରେ ବାହାରିକରି ଖିଣ୍ଡାକୁ ଆସିବେ ଓ ସେଠାରୁ ଆସିକି ଏଠାରେ ଯେଉଁ କାର୍ଯ୍ୟକ୍ରମ ମାନେ ରହିଛି ସବୁ କରିବେ ଆଜ୍ଞା ଆଜି ଖିଣ୍ଡାରେ ବୀର ସୁରେନ୍ଦ୍ର ସାଏଙ୍କର କଥାକୁ ମନେ ପକାଉଛନ୍ତି ଜନ୍ମଜୟନ୍ତୀକୁ ପାଳନ କରୁଛନ୍ତି କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି ଏବେ ଦେଖନ୍ତୁ ପୂଜା ଚାଲିଛି ସତ୍ୟନାରାୟଣ ମହାପ୍ରଭୁଙ୍କ ପୂଜା ତାପରେ ପୂଜା ପରେ ପ୍ରସାଦ ଦିଆହେବ ସମସ୍ତଙ୍କୁ ତାପରେ ଯେଉଁ ଗେଷ୍ଟ ମାନେ କିଛି ଆସିବାର ଅଛି ମନ୍ତ୍ରୀମାନେ ବି କିଛି ଆସିବାର ଅଛି ତାପରେ ରାତି ସନ୍ଧ୍ୟାରେ ବି ପ୍ରୋଗ୍ରାମ ଅଛି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ତାପରେ ମାଧୁରୀ ଯାହା କହୁଥିଲେ କି ଏଠାରେ ବିଭିନ୍ନ କାର୍ଯ୍ୟକ୍ରମ ଯଦି ରହିଛି ଏଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ଗସ୍ତ ରହିଛି ସେଠାରେ ସିଧାସଳଖ ଆସି ଏଠାରେ ଗୋଟେ ପଦଯାତ୍ରା ମଧ୍ୟ କରିବେ ପଦଯାତ୍ରା କରିକି ଏଠାକୁ ଆସିବେ ଏଠାରେ ଆସିଲା ପରେ ଦେଖନ୍ତୁ ମୁଁ ସିଧାସଳଖ ଚିତ୍ର ଦେଖେଇବି ଇଏ ହେଉଛି ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମମାଟି ଏହି ସ୍ଥାନରେ ହିଁ ତାଙ୍କର ଜନ୍ମ ହୋଇଥିଲା ଆଉ ଏଠାରୁ ହିଁ ଯେଉଁ ଇଂରେଜମାନଙ୍କର ସହିତ ଯେଉଁ ମାନେ ଲଢ଼ିବା ପାଇଁ ସେ ଯେଉଁ କରିଥିଲେ ଯୋଜନା କରିଥିଲେ ଏଠାରୁ ହିଁ ସବୁ ଜିନିଷକୁ ଆରମ୍ଭ କରିଥିଲେ କିନ୍ତୁ ଆମେ ଯାହା ଏଠାରେ ଚିତ୍ର ଦେଖିବାକୁ ମିଳୁଛି କି କୌଣସି ଭାବ କେମିତି ଏଇ ଜାଗାଟି ଅବହେଳିତ ହୋଇକି ରହିଛି ଓ ଏଇ ଜାଗାରେ ଯେଉଁ ରହିଛି ତାଙ୍କର ଯେଉଁ ବାସସ୍ଥାନ ଯେଉଁ ଘରଟି ରହିଛି ସେଇ ଘରଟି ଅବହେଳିତ ଅବସ୍ଥାରେ ରହିଛି ସିଧାସଳଖ ମୁଁ ଚିତ୍ରଟି ଦେଖିବାକୁ ଚେଷ୍ଟା କରିବି ହେଉଛି ବୀର ସୁରେନ୍ଦ୍ର ସାଏଙ୍କର ଘର ଯେଉଁଠି ଏଇ ସ୍ଥାନରେ ହିଁ ସେ ତାଙ୍କର ଜୀବନଟାକୁ ଅତିବାହିତ କରିଥିଲେ ଓ ଏଠାରେ ହିଁ ତାଙ୍କର କରିଥିଲେ ଯେଉଁ ସମ୍ବଲପୁର ଯେଉଁ ରହିଛି ଏଠାରେ ଯେଉଁ ବାର ପାହାଡ଼ ଯେଉଁ ରହିଛି ବାର ପାହାଡ଼ରେ ରହିକରି ଯେଉଁ ଇଂରେଜ ଶାସନ ଇଂରେଜକୁ ଯେଉଁ ଲୋକଙ୍କ ବିରୁଦ୍ଧରେ ଯେଉଁ ଲଢ଼ିବା ପାଇଁ ସେ ଯେଉଁ କରିଥିଲେ ସେସବୁ କଥାକୁ ମନେ ପକାଉଛନ୍ତି ଅଞ୍ଚଳର ବାସିନ୍ଦାମାନେ ଆଜ୍ଞା ଆପଣ ବର୍ତ୍ତମାନ କିଣ୍ଡାକୁ ଆସିଛନ୍ତି ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମମାଟିକୁ ଆସିଛନ୍ତି କ'ଣ ଅନୁଭବ କରୁଛନ୍ତି କେମିତି ରହିଛି ଏଇ ଯେଉଁ ତାଙ୍କର ଜନ୍ମଦିନର ଯେଉଁ ଜୟନ୍ତୀ ଅବସର ସବୁ ତ ଭଲ ଅଛି ପ୍ରୋଗ୍ରାମ ମାନେ ବି ରହୁଛି ଖାଲି ନେତା ମନ୍ତ୍ରୀ ଆସିକରି ଖାଲି ପ୍ରତିଶ୍ରୁତି ଦେଇକରି ଚାଲି ଯାଉଛନ୍ତି ଆଉ କିଛି କାମ ନାହିଁ ନିଶ୍ଚିତ ଭାବରେ ମାଧୁରୀ ଦେଖନ୍ତୁ ଆଉ କିଛି ସମୟ ଯେଉଁ ରହିଛି ବିଳମ୍ବ ହୋଇଛି ସତ କିନ୍ତୁ କିଛି ସମୟ ଯେଉଁ 11:20ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିକି ଆସିବେ ଓ ଏଠାରେ ଯେଉଁ ଅଛି ମାଲ୍ୟାର୍ପଣ କରିବେ ଓ ଲୋକଙ୍କ ସହିତ ଯେଉଁ ଦେଖା ଯେଉଁ ରହିଛି ସେ ମିଟିଂ କରିବାର ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି